କରୁଥିଲା ମୋ ଝିଅକୁ ପାଲେଇକି ଡାକିକି ନେଇ ମାରିଦେଲା ଆଜ୍ଞା। ରାଜଧାନୀରେ ଜଲ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା କଲା ସ୍ୱାମୀ, ହତ୍ୟାର ଖୁଲାସା କଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଆନନ୍ଦପୁରରେ ଭାଇ ସାଜିଲା ବୈରୀ, ବଡ଼ ଭାଇକୁ ବିଷ ଦେଇ ହତ୍ୟା କଲା ସାନ ଭାଇ। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ କଣ କଣ ମୋତେ এই দুইটি ঘটনা এবে সারা ওড়িশারে চর্চার বিষয় পালটিছে। চর্চা এইথিপাই কি যে দুইটি যাক ঘটনারে নিজর লোক হি রচিছন্তি হত্যার ব্লুপ্রিন্ট। ମୋ ପିଲା ଏଇନା ଧନି ଖାଉଛି, ତା ଅସ୍ଥି ରଖିକି ମୁଁ ତାକୁ ଧନି ଦଉଛି ମାଇକି। ନଜର ପକାନ୍ତୁ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ଏହି ଘଟଣା ଉପରେ, ଯେବେ ସ୍ୱାମୀ ସୈତାନ ସାଜେ ସେବେ କ'ଣ ହୁଏ। ସ୍ତ୍ରୀକୁ ମାରିବା ପାଇଁ ନିଶା ଇଞ୍ଜେକ୍ସନ ଦେଇଥିଲା ସ୍ୱାମୀ, ହତ୍ୟାର ଏହି ଷଡ଼ଯନ୍ତ୍ର ସ୍ୱାମୀ ରଚିଥିଲା ଦୁଇ ପ୍ରେମିକାଙ୍କ ସହ ମିଶି। ହତ୍ୟାକାଣ୍ଡର ଶିକାର ହୋଇଥିବା ସ୍ତ୍ରୀ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଶୁଭଶ୍ରୀ ନାୟକ। 4 ବର୍ଷ ତଳେ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରଙ୍କୁ ପ୍ରେମ ବିବାହ କରିଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ବାପ ଘରେ ରହୁଥିଲେ ଶୁଭଶ୍ରୀ। ଏହାରି ଭିତରେ ପ୍ରଦ୍ୟୁମ୍ନଙ୍କର ଆଉ 2 ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ 3 ଜଣ ମିଶି ରଚିଥିଲେ ଷଡ଼ଯନ୍ତ୍ର। 28 ତାରିଖରେ ଶୁଭଶ୍ରୀଙ୍କୁ ଆଣି କେଶୁରା ଅଞ୍ଚଳରେ ଭଡ଼ା ଘରେ ରଖିଥିଲା ପ୍ରଦ୍ୟୁମ୍ନ। ପରେ ଭରତପୁର ଅଞ୍ଚଳରେ ଏକ ଘରକୁ ଆଣି ଭିତରପଟୁ ଲକ୍ କରିଦେଇଥିଲେ 3 ଅଭିଯୁକ୍ତ। ପ୍ରଥମେ ଶୁଭଶ୍ରୀଙ୍କୁ ଯୁବତୀ ଜଣଙ୍କ ଜୋର ଜବରଦସ୍ତ ଇଞ୍ଜେକ୍ସନ ଦେଇଥିଲା, ପରେ ସ୍ୱାମୀ ପ୍ରଦ୍ୟୁମ୍ନ ଦେଇଥିଲା ଇଞ୍ଜେକ୍ସନ। ଶୁଭଶ୍ରୀ ବେହୋସ ହେବା ପରେ ଏକ ଘରୋଇ ହସ୍ପିଟାଲକୁ ନେଇ ବିଷ ଖାଇଥିବା କଥା କହିଥିଲେ, ପରେ ଡାକ୍ତର ରିସିଭ୍ ଡେଥ୍ ବୋଲି ଘୋଷଣା କରିଥିଲେ। ଶୁଭଶ୍ରୀଙ୍କ ଶରୀରରେ ନଖ ଚିହ୍ନ ଥିବାରୁ ପୋଲିସର ସନ୍ଦେହ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, 2 ସହଯୋଗୀ ରୋଜି ପାତ୍ର ଏବଂ ଇଜିତା ଭୂୟାଁ। 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ମୋ ପିଲାକୁ ନ୍ୟାୟ ଦରକାର, ମୋ ପିଲା ପାଇଁ ଉଚିତ ନ୍ୟାୟ ଦରକାର। ଏଠି ଯେ କେସ୍ ଅଫ୍ ମର୍ଡର୍, ତାଙ୍କୁ ସୁପରିକଳ୍ପନା ସହିତ କନ୍ସ୍ପିରେସି କରି ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି, ଏବଂ ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବ୍ଲି ସେ ଜନୈକ ଯେଉଁ ଡିସିଜ୍ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବ୍ଲି ସେଇ ଇଞ୍ଜେକ୍ସନ୍ଟା ଆଡମିନିଷ୍ଟର କରାହେଇଛି। ସେପଟେ ଆନନ୍ଦପୁରରେ ବଡ଼ ଭାଇକୁ ବିଷ ଦେଇ ସାନ ଭାଇ ହତ୍ୟା କରିବା ଘଟଣାରେ ଭାଇରାଲ ହେଉଥିବା ଏହି ଅଡିଓ କ୍ଲିପ୍ ଉପରେ ନଜର ପକାନ୍ତୁ। ବିଷକ୍ରିୟାରେ ଛଟପଟ ହେଉଥିବା ବଡ଼ ଭାଇ ସାନ ଭାଇକୁ ପଚାରୁଛି, ମୋତେ କେଉଁ ବିଷ ଦେଇଛୁ କହ। ଘସିପୁରା ଥାନା ଶାଳପଡ଼ାର ଗୁଣ୍ଡିଚା କଲୋନୀର ପ୍ରଦୀପ ଦାସଙ୍କ ବଡ଼ ପୁଅ ଦେବବ୍ରତକୁ ସାନ ଭାଇ ସତ୍ୟବ୍ରତ ଖାଦ୍ୟରେ ହାଲକା ହାଲକା ବିଷ ଦେଉଥିଲା। ଏନେଇ ପ୍ରଥମେ ଦେବବ୍ରତଙ୍କ ଦେହ ଅସୁସ୍ଥ ବି ହୋଇଥିଲା, ତେବେ ଜୀବନ ବଞ୍ଚିବା ଆଉ ସମ୍ଭବ ହେଲା ନାହିଁ। ଏହି ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଦୋଷୀକୁ ଗିରଫ କରିବା ପାଇଁ ଦାବି ହେଉଛି। କ'ଣ କଲା ଯେ ବାପା ମୋତେ ଏମିତି ଚଙ୍ଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା, ମୁଁ କହିଲି କାହିଁକି ନା ମୁଁ ଜାଣିନି କାହିଁକି, ଆଉ ସିଏ ମୋତେ ଘର ଭିତରେ ଫର୍ମାଲିନ୍ ଆଉ ପଟାସିୟମ୍ ଯେଉଁ କୁକୁଡ଼ାରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମୋତେ କବାଟ ବାହାର ପଟରୁ ବନ୍ଦ କରିଦେଲା। 302 ଦଫାରେ ଯଦି କେସ୍, 302 ଦଫାରେ ଯଦି ଇଣ୍ଡିଆନ୍ ପେନାଲ୍ କୋଡ଼୍ 302 ଦଫାରେ ଯଦି କେସ୍ଟା ପଞ୍ଜୀକୃତ ହୁଏ, ସେ କ୍ଷେତ୍ରରେ
ୱାନ୍ ଅଫ୍ ଦି ଏସେନ୍ସିଆଲ୍ ଜିନିଷ ହେଉଛି ତା'ର ପୋଷ୍ଟମର୍ଟମ୍ ରିପୋର୍ଟ, ତା'ର ଡେଡ଼୍ ବଡ଼ି ଚାଲାଣ ଏବଂ ତା'ର ଇନକ୍ୱେଷ୍ଟ ରିପୋର୍ଟ। ଯେହେତୁ ଶବଟା ସତ୍କାର କରିଦିଆହେଇଛି ଆଉ ସେ କ୍ଷେତ୍ରରେ ପୋଲିସର ହେଉଛି ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଷ ପ୍ରୟୋଗ କରିଛି ମାରିବା ପାଇଁ, ସେ ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ଯେଉଁ ସେ ଅଡ଼ିଓରେ ଯେଉଁ ପ୍ରକାର ତା'ର ମନ ବେଦନା ତା'ର ସାନ ଭାଇକି କହୁଛି, ତଥାପି ତା'ର ହୃଦୟରେ ସତ୍ୟ ଏମିତି ସାନ ଭାଇ ପ୍ରତି ଅତୁଟ ପ୍ରେମ ଏବେ ମଧ୍ୟ ରହିଛି, କାହିଁକି ଏମିତି କଲୁରେ। ଆଉ ପୋଲିସକୁ ଅନୁରୋଧ କି ସେମାନେ ନିଜେ ସେଲ୍ଫ ମୋଟୋ ଏ କେସ୍ଟିକୁ ନେଇ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର ସାନ ଭାଇକୁ। ଆଉ ଏଇ ଯେଉଁ ଅଡ଼ିଓଟି ଭାଇରାଲ୍ ହେଇଛି ଏଇଟାକୁ ମଧ୍ୟ ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।